ପାଟନା ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ଏପର୍ଯ୍ୟନ୍ତ 20 ଜଣ ରୋଗୀଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ଲଗାତାର 3 ଦିନ ଧରି ପିଏମ୍ସିଏସ୍ରେ ଜୁନିୟର ଡାକ୍ତରମାନେ ଆନ୍ଦୋଳନ କରୁଛନ୍ତି, ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଏପର୍ଯ୍ୟନ୍ତ 20 ଜଣ ରୋଗୀଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ପାଖାପାଖି 300ରୁ ଅଧିକ ରୋଗୀ ହସ୍ପିଟାଲ ଛାଡ଼ି ପଳାଇଛନ୍ତି ଏବଂ ଏହି 3 ଦିନ ଭିତରେ 45 ଜରୁରୀ ଅପରେସନ୍ ଉପରେ ମଧ୍ୟ ରୋକ ଲଗାଇଛନ୍ତି। ଓପିଡିରେ ମଧ୍ୟ ଆନ୍ଦୋଳନର ପ୍ରଭାବ ବିଶେଷ ଦେଖିବାକୁ ମିଳିଛି। ସେପଟେ ଆନ୍ଦୋଳନକାରୀ ଜୁନିୟର ଡାକ୍ତରଙ୍କ ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାର ଅଛି। ଏହି ବୈଠକ ପରେ ହିଁ ଆଗକୁ ଆନ୍ଦୋଳନ ଜାରି ରହିବ କି ନାହିଁ ସେ ନେଇ ନିଷ୍ପତ୍ତି ହେବ। ହିମାଚଳ ପ୍ରଦେଶରେ ଗତ କିଛିଦିନ ଧରି ଲଗାତାର ବର୍ଷା ହେବା ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବନ୍ୟା ଯୋଗୁଁ ପର୍ଯ୍ୟଟକଙ୍କ ସହିତ ବହୁ ଲୋକ ଫସି ରହିଛନ୍ତି। ଲାହୋଲ ସ୍ପିତି ଜିଲ୍ଲାରୁ ପ୍ରାୟ 300 ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ବାରାଲାଚା ଏବଂ ଅଞ୍ଚଳରୁ 5 ବିଦେଶୀ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି। ଡେନମାର୍କରୁ ଆସିଥିବା ବିଦେଶୀ ପର୍ଯ୍ୟଟକଙ୍କୁ ବାରାଲାଚାରୁ ହେଲିକପ୍ଟର ଯୋଗେ ଉଦ୍ଧାର କରାଯାଇ କୁଲୁ ପହଞ୍ଚାଯାଇଛି। ସମସ୍ତ ଉଦ୍ଧାର ବିଦେଶୀଙ୍କୁ କୁଲୁ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ସେପଟେ ବିଆର୍ଓର ଯବାନ ଏବଂ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ମଧ୍ୟ ଜୋରଦାର କରାଯାଇଛି। ଲାହୋଲ ସ୍ପିତିର ବିଭିନ୍ନ ପର୍ଯ୍ୟଟନ ଅଞ୍ଚଳରେ ପ୍ରାୟ 700ରୁ ଅଧିକ ପର୍ଯ୍ୟଟକ ଫସିଥିବା ଜଣାପଡ଼ିବା ପରେ ଏୟାରଫୋର୍ସର 3 ହେଲିକପ୍ଟରରେ ଖାଦ୍ୟ ପଦାର୍ଥ ପଠାଯାଇଛି। ଦିଲ୍ଲୀରେ ଭୁଶୁଡ଼ିଲା 3 ମହଲା କୋଠା। ଦିଲ୍ଲୀର ସାବନ ପାର୍କରେ 3 ମହଲା କୋଠା ଭୁଶୁଡ଼ି ଅନେକ ଗୁରୁତର ଆହତ ହୋଇଛନ୍ତି। ଭଙ୍ଗା କୋଠା ତଳେ ପ୍ରାୟ 20ରୁ 25 ଲୋକ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ଏପର୍ଯ୍ୟନ୍ତ 7 ଜଣଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଦ୍ଧାର କାର୍ଯ୍ୟରେ 6 ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ ଲୋକ ବି ସାମିଲ ହୋଇଛନ୍ତି। ସକାଳ 9:25ରେ କୋଠାଟି ଭୁଶୁଡ଼ି ପଡ଼ିଥିବା ସୂଚନା ମିଳିଛି। ଜାତୀୟ ଶିବିର ପାଇଁ ହକି ଇଣ୍ଡିଆ ତରଫରୁ ଘୋଷଣା ହୋଇଥିବା ଦଳରେ ସ୍ଥାନ ପାଇନଥିଲେ ଓଡ଼ିଆ ଖେଳାଳି ଅମିତ ରୋହିଦାସ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଶିବିରକୁ ଡକାଯାଇଥିଲା। ତେବେ ଏନେଇ କିଛି ଆଶ୍ଚର୍ଯ୍ୟ ହୋଇନି, ବରଂ ନିଜ ଅଭ୍ୟାସ ଭଲ ଭାବରେ ଜାରି ରଖିଛି ବୋଲି କହିଛନ୍ତି ଅମିତ। ନିଜକୁ ଫିଟ୍ ରଖିବା ସହିତ ଶ୍ରେଷ୍ଠ ପ୍ରଦର୍ଶନ କରି ବିଶ୍ୱକପ୍ ଦଳରେ ସ୍ଥାନ ପାଇବାକୁ ଲକ୍ଷ୍ୟ ରଖିଛନ୍ତି। ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ସୁଲକ୍ଷ୍ମୀ ବଳ। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ହକି ଇଣ୍ଡିଆର ଜାତୀୟ କ୍ୟାମ୍ପରେ ସ୍ଥାନ ପାଇଛନ୍ତି ଅମିତ ରୋହିଦାସ। କ'ଣ ରହିଛି ଅମିତ ରୋହିଦାସଙ୍କ ପ୍ରତିକ୍ରିୟା, କେମିତି ଚାଲିଛି ଅଭ୍ୟାସ, ସେ ବିଷୟରେ ଆଲୋଚନା କରିବା, ସିଧାସଳଖ ତାଙ୍କୁ ପଚାରିବା କ'ଣ ତାଙ୍କ ପ୍ରତିକ୍ରିୟା ରହିଛି। ଅମିତ କ'ଣ କହିବେ, ପ୍ରଥମେ ଯେଉଁ 25 ଜଣିଆ ଦଳର ନାମ ଘୋଷଣା କରାଯାଇଥିଲା ସେଥିରେ ଆପଣଙ୍କ ନାଁ ନଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ସ୍ଥାନ ପାଇଛନ୍ତି, କେମିତି କ'ଣ ଚାଲିଛି ପ୍ରାକ୍ଟିସ୍? ଦେଖନ୍ତୁ 25 ପାଇଁ କ୍ୟାମ୍ପରେ ଆନାଉନ୍ସମେଣ୍ଟ କରିଥିଲେ, ମୁଁ ସେଥିରେ ନଥିଲି। ସେଟା କିଛି ମୁଁ କିଛି ଆଶ୍ଚର୍ଯ୍ୟ ହେଲି ନଥିଲି। ତାପରେ ମୋତେ ଡକା ହେଲା, ତାପରେ ମୁଁ କ୍ୟାମ୍ପରେ ଜଏନ୍ କଲି, ଆସିକି ମୁଁ ପ୍ରାକ୍ଟିସ୍ ଚାଲିଛି ଏବେ। ଯେତେବେଳେ ଫାଷ୍ଟ ଆପଣଙ୍କ ନାଁ ଶୁଣିନଥିଲେ ଯେଉଁ ଲିଷ୍ଟରେ, ଯେତେବେଳେ ଆପଣଙ୍କ ନାଁ ନଥିଲା, ପରେ କିଛି ମାନସିକ କିଛି ସେମିତି ପ୍ରେସର ଥିଲା କିମ୍ବା ଗୋଟେ ଅପସେଟ୍ ହେଇଥିଲେ କି ସେମିତି? ନା, କିଛି ମୋତେ ହେଇନି, ନା କିଛି ପ୍ରେସର ହେଇନି, ମୁଁ ଭଲ ଥିଲି। ତ ଆଶା କରିପାରିବା ହୋମ୍ ଗ୍ରାଉଣ୍ଡରେ ଆପଣଙ୍କ ମାନେ ଖେଳିବାର ସୁଯୋଗ ମିଳିବ? ଦେଖନ୍ତୁ, ବହୁତ ଟପ୍ ଅଛି ଟିମ୍ରେ, ଆଉ ସମସ୍ତେ ଭଲ ପ୍ରାକ୍ଟିସ୍ କରିଛନ୍ତି। ନିଶ୍ଚୟ ମୁଁ ଆଶା ଅଛି କି ମୁଁ ଟିମ୍ରୁ କମ୍ବ୍ୟାକ୍ କରିବି। ତ ଏବେ କେମିତି କ'ଣ ପ୍ରାକ୍ଟିସ୍ ଚାଲିଛି, କାରଣ ଶୁଣିବାକୁ ମିଳିଥିଲା ଆପଣ ଆହତ ଅଛନ୍ତି ବୋଲି? ଆହତ ଅଛନ୍ତି ନା ପୁରା ଫିଟ୍ ଅଛନ୍ତି, କାରଣ ଆଗକୁ ଅଛି ଏସିଆନ୍ ଚାମ୍ପିଅନ୍ସ ଟ୍ରଫି ରହିଛି, ତା ଦେହରେ ପାର୍ଟିସିପେଟ୍ କରିବେ ଭାବୁଛନ୍ତି? ନା, ମୁଁ ତ ଇଞ୍ଜୁରି ନାହିଁ, ମୁଁ ଭଲ ଅଛି, ମୁଁ ସବୁବେଳେ ଭଲ ରହିଥାଏ, ଆମ ଫିଟନେସ୍କୁ ମେଣ୍ଟେନ୍ସ କରିକି ରଖିଥାଏ, ଏମିତି କିଛି ପ୍ରୋବ୍ଲେମ୍ ନାହିଁ ମୋ ପାଖେ। ଯେହେତୁ 18 ଅକ୍ଟୋବର ଷ୍ଟାର୍ଟ ହୋଇଯାଉଛି ଏସିଆନ୍ ଚାମ୍ପିଅନ୍ସ ଟ୍ରଫି ଷ୍ଟାର୍ଟ ହୋଇଯାଉଛି, ତା ପାଇଁ ନିଜେ କେତେ ଫିଟ୍ ଅଛନ୍ତି ଆଉ କ'ଣ ଆଶା ରଖିଛନ୍ତି 18 ଜଣିଆ ଦଳରେ ଆପଣ ସ୍ଥାନ ପାଇବେ ବୋଲି? ନିଶ୍ଚୟ, ଯେଉଁ ଆମ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ ଚାଲିଛି ଏବେ ଡେ ବାଇ ଡେ, ଯେଉଁ ସାର୍ ଶିଖାଉଛନ୍ତି, ଭଲ ପ୍ରାକ୍ଟିସ୍ ଚାଲିଛି, ଆଉ ନିହାତି ଏଇ ଏସିଆନ୍ ଚାମ୍ପିଅନ୍ସ ଟ୍ରଫିରେ ଯେମିତି ଜିତିବାର ଅଛି ଆମକୁ। ଆଉ ଗୋଟେ ଜିନିଷ ଯଦି ଆମେ ୱାର୍ଲ୍ଡ କପ୍ କଥା ଦେଖିବା, କାରଣ କୋଚ୍ ଯାହା ବି କହୁଥିଲେ, ଆମେ ପୂର୍ବରୁ ଆଲୋଚନା କରିଥିଲୁ ଯେ ଯିଏ ପୁରା ଫିଟ୍ ଥିବ ଯେଉଁ ପ୍ଲେୟାର ଆଉ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଥିବ ସେହି ଆଧାରରେ ଦଳରେ ସ୍ଥାନ ପାଇବେ ଖେଳାଳିମାନେ। ଆପଣ ନିଜକୁ କେତେ ନିଜର ପ୍ରଦର୍ଶନକୁ ନେଇ କେତେ ସାଟିସ୍ଫାଏ ଅଛନ୍ତି, ନା ଆଉ କିଛି ଟିକେ ଅଧିକ ଇମ୍ପ୍ରୁଭମେଣ୍ଟ ଦରକାର ବୋଲି ଭାବୁଛନ୍ତି? ଦେଖନ୍ତୁ ସାର୍, ସବୁବେଳେ କହନ୍ତି କି ଫିଟନେସ୍ରେ, ତ ସମସ୍ତେ ଫିଟନେସ୍ ଭଲ ଅଛି, ସମସ୍ତ ଯେତେ ବି ଆମେ ଅଛୁ 25ରେ ସମସ୍ତଙ୍କର ଫିଟନେସ୍ ଲେଭେଲଟା ବହୁତ ଭଲ ଅଛି। ପରଫର୍ମାନ୍ସ ୱାଇଜ୍ ଯଦି ଆମେ ଦେଖିବା କ'ଣ କହିବେ? ପରଫର୍ମାନ୍ସ ଭଲ ଅଛି, କ'ଣ କି ଏସିଆନ୍ ଗେମ୍ରେ ସେମିଫାଇନାଲ୍ ଟିକେ ମାଇନର ମିଷ୍ଟେକ୍ ହେଲା, ସେଥିରେ ବି ଆମେ ଫାଇନାଲ୍ ଖେଳିପାରିଲୁନୁ। ଆଉ ଯେଉଁଟା ଏବେ ମିଷ୍ଟେକ୍ ହେଇଥିଲା ସେଥିରେ ଏବେ ଷ୍ଟାଡିୟମ୍ରେ ଆମେ ଡେ ବାଇ ଡେ ସେଇଟା ପ୍ରାକ୍ଟିସ୍ କରୁଛୁ।
ନିହାତି ଭାବେ ଯେହେତୁ ହୋମ୍ ଗ୍ରାଉଣ୍ଡରେ ମ୍ୟାଚ୍ ହେଉଛି ୱାର୍ଲଡ କପ୍ ହେବ ତ ଲୋକମାନଙ୍କର ବା ଯେଉଁ ହକି ପ୍ରେମୀ ଅଛନ୍ତି ତାଙ୍କର ଆଶା ରହିବ ଯେ ଆମର ଲୋକାଲ୍ ପିଲାଙ୍କୁ ବା ଓଡ଼ିଆ ହକି ଖେଳାଳିଙ୍କୁ ଦେଖିବାକୁ ଦଳରେ ତ ଆପଣ କ'ଣ ଭାବୁଛନ୍ତି ନିହାତି ଭାବେ ଆପଣଙ୍କୁ ସେହି ସୁଯୋଗ ମିଳିବ ବୋଲି ଦେଖନ୍ତୁ ମୋ ପ୍ରାକ୍ଟିସ୍ ଏବେ ଯା ପୁରା କଣ୍ଟିନ୍ୟୁ ରହିଛି ଆଉ ଭଲ କରି ମୁଁ ପ୍ରାକ୍ଟିସ୍ କରିବି ଆଉ ନିଶ୍ଚୟ ମୁଁ ୱାର୍ଲଡ କପ୍ ପାଇଁ ଜାଗା ନେବି ଆଉ ଏଇ ଆଶା ଅଛି କି ମୁଁ ଯେମିତି ହେଲେ ଖେଳିବି ଆଉ ଏଇ ଗ୍ରାଉଣ୍ଡରେ ଏତେ କ୍ରାଉଡ଼ ଆସନ୍ତି ବହୁତ ଭଲ ଲାଗେ ମୁଁ ଖେଳିଛି ଏଇ ଗ୍ରାଉଣ୍ଡରେ ବହୁତ ଥର ହେଲେ ବହୁତ ଏମିତି କ୍ରାଉଡ଼ ଲାଗେ କି ସେମାନେ ହିଁ ଟିମ୍କୁ ଜିତାନ୍ତି ଭଳି ଲାଗେ ମୋତେ ଥ୍ୟାଙ୍କ ୟୁ ଅମିତ ଯେମିତି ଆପଣ ଶୁଣୁଥିଲେ ନିଜେ ଫିଟ୍ ଅଛନ୍ତି ପ୍ରଦର୍ଶନ ମଧ୍ୟ ଭଲ ଦେଉଛନ୍ତି ଆଉ ଆଶା ରଖିଛନ୍ତି ହୋମ୍ ଗ୍ରାଉଣ୍ଡରେ ଦର୍ଶକଙ୍କ ସାମ୍ନାରେ ୱାର୍ଲଡ କପ୍ରେ ସ୍ଥାନ ପାଇବେ ଆଉ ଭଲ ଖେଳିବେ ବୋଲି ଆଶା ରଖିଛନ୍ତି ଅମିତ ରୋହିଦାସ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ ନ୍ୟୁଜ୍ 18 ଓଡ଼ିଆ